ଗତ 23 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ହିନ୍ଦୁମାନଙ୍କୁ ଆତଙ୍କବାଦୀମାନେ ଯେଉଁଭଳି ଭାବେ ନିର୍ମମ ଭାବରେ ନିଜ ପରିବାର ସମ୍ମୁଖରେ ଗୁଳି କରି ହତ୍ୟା କରିଥିଲେ, ତାହାକୁ ନେଇ ଏବେ ଆତଙ୍କବାଦୀ ଓ ଆତଙ୍କବାଦୀ ତିଆରି କାରଖାନା ପାକିସ୍ତାନ ବିରୁଦ୍ଧରେ ସମ୍ପୂର୍ଣ୍ଣ ଦେଶ ଭରି ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ ଜୋର ଧରିବାରେ ଲାଗିଛି। ସେହିପରି ଆଜି ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ସଦର ମହକୁମାଠାରେ ହିନ୍ଦୁ ସେନା ତରଫରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ବିକ୍ଷୋଭ ପ୍ରଦର୍ଶନ ମାଥିଲ ମେଡିକାଲଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା କରିଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ଶହ ଶହ ହିନ୍ଦୁ ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆପଣଙ୍କ ପରିଚୟ? ମୁଁ ସନ୍ତୋଷିନୀ ପାତ୍ର। ଆଜି ଆମେ ମାଥିଲି ବ୍ଲକ କମିଟି ସହିତ ସର୍ବଦଳୀୟ ଆଉ ସର୍ବଜନ ମିଳିକି ଆମେ ଗୋଟେ ବିକ୍ଷୋଭ ରାଲି କରୁଛୁ। ପେହେଲଗାମରେ ବର୍ତ୍ତମାନ ଯେଉଁ ହେଇଛି, ଗୋଟେ ଇସ୍ୟୁ ହେଇଛି, ଯେଉଁଟାକି ଆତଙ୍କବାଦୀମାନେ ନିର୍ମମ ଭାବରେ ହତ୍ୟା କରିଛନ୍ତି ହିନ୍ଦୁମାନଙ୍କୁ, ଯେ ଆମେ ହିନ୍ଦୁ କହିବା ସତ୍ତ୍ୱେ ସେମାନେ ଯଦି ମର୍ମାହତ କରିଛନ୍ତି, ସେମାନଙ୍କୁ ଯେଉଁ ମରଣାତ୍ମକ କରିଛନ୍ତି, ତାହାର ବିପକ୍ଷରେ ଆମେ ଏଠି ଆଗେ ଆମେ ଏକାଠି ହେଇକି ଆମେ ଇଏ କରୁଛୁ, ରାଲି କରୁଛୁ। ଆଉ କେନ୍ଦ୍ର ସରକାର ବା ଆମର ମୋଦିଜୀଙ୍କୁ ଆମେ ଅନୁରୋଧ କରିବୁ, ମୋଦିଜୀଙ୍କ ପାଖରେ ବହୁତ ମାନେ ସେମାନଙ୍କୁ ଏମିତି ଗୋଟେ ଉଚିତ ଶିକ୍ଷା ହେବା ଦରକାର ଯେ ଆଗାମୀ ଦିନରେ ସେମାନେ ପାକିସ୍ତାନୀମାନେ ଯେମିତିକି ଆମ ପ୍ରତି ହତ୍ୟା କରିବାଟା କି ଆମ ପ୍ରତି ଚିନ୍ତା ବି ଯେମିତି କରିପାରିବେନି, ସେଇ ଜିନିଷର ସେ ପ୍ରୟାସ ରଖିକି ଆମେ ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ ଯେ ଯେମିତି ହେଲେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ। ଗାଁରେ ଇସଲାମିକ ଜେହାଦୀମାନେ ଯେଉଁ ନରସଂହାର ଘଟାଇଛନ୍ତି, ଆମେ ତାର ପ୍ରତିବାଦ କରୁଛୁ ଏବଂ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଯେଉଁ ହିନ୍ଦୁମାନଙ୍କର ଉପରେ ଯେଉଁ ବର୍ବରୋଚିତ ଅତ୍ୟାଚାର ହେଉଛି, ଆମେ ତାହାର ପ୍ରତିବାଦରେ ଏ ଅଞ୍ଚଳର ସମସ୍ତ ହିନ୍ଦୁମାନଙ୍କୁ ଏକତ୍ରିତ କରି ଆଜି ବିକ୍ଷୋଭ ଆୟୋଜିତ କରୁଛୁ। ଆମର ବିକ୍ଷୋଭ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଆମର ପ୍ରତିବାଦ ଜଣାଉଛୁ ଯେ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ଗୁଡ଼ାକ ୟା ଉପରେ ନେଉଛନ୍ତି, ସେ ପଦକ୍ଷେପକୁ ଆମେ ସମସ୍ତେ ସମର୍ଥନ କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ ଯେ ମୁର୍ଶିଦାବାଦରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ, ହିନ୍ଦୁମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ପେହେଲଗାଁରେ ଯେଉଁ ଜେହାଦୀମାନେ 28 ଜଣଙ୍କୁ ହତ୍ୟା କରିଛନ୍ତି, ସେ ଜେହାଦୀମାନଙ୍କୁ ଧରିକିରି ମାନେ ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ, ଯାହାଦ୍ୱାରା କି ପୁନର୍ବାର ସେମାନେ ଏମିତି କରିବାକୁ ସାହସ କରିବେ ନାହିଁ ଏବଂ ପାକିସ୍ତାନକୁ ମାନେ ସବୁ ପ୍ରକାର ସାହାଯ୍ୟ ସହଯୋଗ, ମାନେ ପାକିସ୍ତାନ ଉପରେ ପୁରାପୁରି ରୋକ ଲଗାଇ ଦିଆଯାଉ। ଏଇଟା ହେଉଛି ଆମର ଆଜି ଏ ବିକ୍ଷୋଭ ମାଧ୍ୟମରେ ଆମେ ଆଜି ସରକାରକୁ ଏ ଦାବି ଜଣାଉ। ଆମେ ତ ଶୁଣିବାକୁ ପାଇଲୁ ସିନ୍ଧୁ ଜଳ ଚୁକ୍ତି ବାତିଲ ହେଇଗଲା। ଯଦି ସେଠାରେ ପାଣି ନଯାଏ, ପାକିସ୍ତାନର ଚାଷୀ ତ ପୁରା ବର୍ବାଦ ହେଇଯିବ। ନିଶ୍ଚିତ ଭାବରେ ପାକିସ୍ତାନର ତାଙ୍କର ଯଦି ଜୀବନଧାରା ଅଟକି ଯିବ, ସେଇଟା ଅଟକିବା ଦରକାର, ସେଇଟା ଅଟକିବା ଦରକାର। କେନ୍ଦ୍ର ସରକାର ବହୁତ ଭଲ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏ ପଦକ୍ଷେପକୁ ଆଉ ଟିକେ ତ୍ୱରାନ୍ୱିତ କରନ୍ତୁ। ମୁର୍ଶିଦାବାଦରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯେତେ ଶୀଘ୍ର ହେବ ଜେହାଦୀମାନଙ୍କୁ, ପେହେଲଗାମର ଜେହାଦୀମାନଙ୍କୁ ଧରିକି ତାଙ୍କ ଉପରେ କଠୋର ଦଣ୍ଡବିଧାନ କରାଯାଉ। ଏଇଟା ହେଉଛି ଆମର ଦାବି।